ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ସାମଲଙ୍କ 80ତମ ଜନ୍ମମହୋତ୍ସବ ପାଳନ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତର ଅରିଲୋଠାରେ ଥିବା କବିକୁଟୀର ପରିସରରେ ପବିତ୍ର ଦୋଳ ପୂର୍ଣ୍ଣିମାରେ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ସାମଲଙ୍କ 80ତମ ଶୁଭ ଜନ୍ମ ମହୋତ୍ସବ ପାଳନ ହୋଇଯାଇଛି। ପ୍ରାଧ୍ୟାପକ ଦାମୋଦର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଦୁଇ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ଓ ପଣ୍ଡିତ ଭୂପତି ଭୂଷଣ ମିଶ୍ର, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଡାକ୍ତର ସୂର୍ଯ୍ୟମଣି ଖୁଣ୍ଟିଆ, ରମାକାନ୍ତ ଜେନା, ରୁଦ୍ର ନାରାୟଣ ପୃଷ୍ଟି, ରାଜକିଶୋର ପଣ୍ଡା, ହରେକୃଷ୍ଣ ପଣ୍ଡା, ପ୍ରସନ୍ନ ରାଉତ, ଶ୍ରୀ ହରିଧଳ, ବରୀ ବିଧାୟକ ସୁନନ୍ଦା ଦାସ, ସମାଜସେବୀ ଦେବେନ୍ଦ୍ର ଦାସ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି କୁମାର ବଳଦାସ, ଶିକ୍ଷକ ସଞ୍ଜୟ ସାମଲ ପ୍ରମୁଖ ଯୋଗଦେଇ ସାର୍ଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପୁତ୍ର ଅରୁଣ କୁମାର ସାମଲଙ୍କ ସମେତ ଅନ୍ୟ ପୁତ୍ର କନ୍ୟାମାନେ ପରିଚାଳନା କରିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ଆଉ ସାରସ୍ୱତ ସାଧକ ଦାମୋଦର ବେହେରା, ଘର ଦଶରଥପୁର, ଯାଜପୁର। ଉତ୍କଳୀୟ ସଂସ୍କୃତିର ଏକ ମହାନ ପରମ୍ପରାର ହେଉଛି ବାହକ ଏ କାର୍ଯ୍ୟକ୍ରମ। ତେଣୁ ବାପାଟିଏ ଗୋଟେ ପରିବାର ପାଇଁ କେତେ ସମର୍ପିତ, ସମାଜ ପାଇଁ କେତେ ସମର୍ପିତ, ବାପା ମାନେ କେତେ ଅନୁଭୂତି ସିଦ୍ଧ ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱ, ତାକୁ ବୁଝିବାର ଅଛି। ଖାଲି ବାପା ବୋଲି ଡାକିଲେ ହେବନି, ବାପାଙ୍କୁ ଅନ୍ତର ଭିତରେ ବୁଝିବାର ଅଛି। ସେ ଜଣେ ପରିଚ୍ଛନ୍ନ ବ୍ୟକ୍ତିତ୍ୱ, ସାରସ୍ୱତ ସାଧକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସାଧକ, ସୁଲେଖକ, ସମାଜନିଷ୍ଠ ବ୍ୟକ୍ତିତ୍ୱ, ସେବକ, ପ୍ରବଚକ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାମଲ। ତାଙ୍କର ଆଜି 80 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କଲେ ତାଙ୍କ ପରିବାର। ଏ ଯେଉଁ ପରିବାରଙ୍କୁ ମୁଁ ଆଜି ଶତ ଧନ୍ୟବାଦ ଦେବି। ବାବାଙ୍କ ପାଇଁ ତାଙ୍କର ଯେଉଁ ହୃଦୟାବେଗ, ହୃଦୟରେ ଯେଉଁ ପରିଚ୍ଛନ୍ନ ଗୋଟେ ସମ୍ମାନ ବୋଧ ରହିଛି, ସେ ସମ୍ମାନ ବୋଧ ସବୁଠାରୁ ବଡ଼ କଥା। ମୁଁ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, କୋଡ଼ିଏ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ, ଜଣେ ଅବସର ପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଅନ୍ତର୍ଯାମୀ ବାବୁଙ୍କର ପରମ ବନ୍ଧୁ ଏବଂ ସେଇଥିପାଇଁ ମୁଁ ଆଜି ଅନ୍ତର୍ଯାମୀ ବାବୁଙ୍କର 81ତମ ଜନ୍ମଦିବସରେ ଯୋଗ ଦେଇଛି। ତାଙ୍କର ସହିତ ମୋର ବନ୍ଧୁତା ଅତି ଘନିଷ୍ଠ ଥିଲା ଏବଂ ସେ ଆଜି 81 ବର୍ଷରେ ପାଦ ଦେଉଛନ୍ତି, ଏହା ଆମ ପାଇଁ ବଡ଼ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।